ସୁପ୍ରଭାତ ପିଲାମାନେ। କେନ୍ଦ୍ରାପଡ଼ା ବ୍ଲକର କଲେଜ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ମୁଁ ଅଶୋକ ପତି ତୁମମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ବିଜ୍ଞାନ ବହିର ତୁମ ବହିରେ ଥିବା ପଦାର୍ଥ ବିଷୟର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। କାଲି ଆମେ ଏ ବିଷୟରେ ପ୍ରଥମ ଅଧ୍ୟାୟଟି କମ୍ପ୍ଲିଟ୍ କରିଛେ। ଆଜି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଆଜି ଦ୍ୱିତୀୟ ଅଧ୍ୟାୟରେ ତୁମର ଅଛି ପଦାର୍ଥର ଗଠନ। ତୁମେ କାଲି ଜାଣିଥିଲ, କହିଥିଲି ପଦାର୍ଥ ସାଧାରଣ ଅବସ୍ଥାରେ ତିନୋଟି ଅବସ୍ଥାରେ ରହେ: କଠିନ, ତରଳ ଏବଂ ଗ୍ୟାସୀୟ। ତିନୋଟି ଅବସ୍ଥା ତାର କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା। ଏହି ତିନୋଟି ଅବସ୍ଥାରେ ପଦାର୍ଥରେ ଥିବା ଅଣୁମାନଙ୍କର ସଂରଚନା କିପରି ଥାଏ ତା ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଦେଖ ପିଲାମାନେ, ତମ ପାଇଁ ମୁଁ କେତେ ବଢ଼ିଆ ବଢ଼ିଆ ଜିନିଷ ନେଇଆଇଛି। ଇଏ ଗୋଟେ ଦେଖିପାରୁଛ, ଇଏ ଗୋଟିଏ ସେଫ୍ଟି ପିନ୍। ଇଏ କେଉଁଥିରେ ତିଆରି ନା ଇଏ ଲୁହାରେ ତିଆରି। ଦେଖ, ଏଇ ଲୁହା ଖଣ୍ଡ ଗୋଟିଏ, ଏଇଟା ହେଉଛି ଲୁହା ପଥର। ଏଇ ଯେ ଏଥିରେ ସେଫ୍ଟି ପିନ୍ ତିଆରି। ଆମେ ଯଦି ଏଇଥିରୁ ଖଣ୍ଡେ ଆଣିବା, ସହଜରେ ଆମେ ଆକୁ ଭାଙ୍ଗି ପାରିବା ନାହିଁ। ଆମେ ଆକୁ ଯଦି ହାତୁଡ଼ିରେ ଯଦି ଜୋରରେ ବାଡ଼େଇବା, ତାହେଲେ ଇଏ ହୁଏତ ଭାଙ୍ଗିପାରେ, କିନ୍ତୁ ବହୁତ କଷ୍ଟ ହେବ। ତାହେଲେ ଏଥିରୁ ଆମେ କ'ଣ ଜାଣିପାରୁଛେ ନା କଠିନ ପଦାର୍ଥରେ କଠିନ ପଦାର୍ଥ ଭାରି ଦୃଢ଼ ଭାବରେ ଥାଏ, ଆକୁ ସହଜରେ ଆମେ ଭାଙ୍ଗି ପାରିବା ନାହିଁ। କିନ୍ତୁ ମୁଁ ଯଦି ପାଣି ନିଏ, ପାଣିକୁ ଆମେ କ'ଣ କରିବା ନା ସହଜରେ ଆଞ୍ଜୁଳାଏ ପାଣି ଆମେ ଆଣିପାରିବା। କାହିଁକି ନା ତରଳ ପଦାର୍ଥରେ ଥିବା ଆଣବିକ ବଳ ବା ଆକର୍ଷଣ ବଳ ସେମାନଙ୍କର ଟିକେ ହାଲୁକା ଥାଏ କଠିନ ପଦାର୍ଥ ଅପେକ୍ଷା। ଆଉ ଗୋଟିଏ ଯଦି ଗ୍ୟାସୀୟ ପଦାର୍ଥ, ଆ ଭିତରେ କିଛି ଗୋଟିଏ ଗ୍ୟାସୀୟ ପଦାର୍ଥ ଅଛି। ଦେଖ, ଗ୍ୟାସୀୟ ପଦାର୍ଥକୁ ଯଦି ମୁଁ ଖୋଲିଦେବି, ସହଜରେ ଆଜି କ'ଣ ହେବ ନା ଗ୍ୟାସ୍ ଗୁଡ଼ିକ ସହଜରେ ବାହାରିଯିବ। ଅର୍ଥାତ୍ ଆ ଭିତରେ ଥିବା ଅଣୁ ଗୁଡ଼ିକ ମୁକ୍ତ ଭାବରେ ଥାଏ। କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥର ଆଣବିକ ବଳ କିପରି ଥାଏ ତାର ଗୋଟିଏ ଜଷ୍ଟ ଗୋଟିଏ ଚିତ୍ର କରି ଆଣିଛି। ଦେଖ ପିଲାମାନେ, ଆ ଦେହରେ କଠିନ ପଦାର୍ଥର ଅଣୁମାନଙ୍କର ନିଚୟନ ଦୃଢ଼ ଭାବରେ ଥାଏ। ଅଣୁ ଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ବାନ୍ଧି ଧରି ରଖିଥାନ୍ତି, ସେଇଥିପାଇଁ ଆମେ ତାକୁ ସହଜରେ ଅଲଗା କରିପାରିବା ନାହିଁ। କିନ୍ତୁ ତରଳ ପଦାର୍ଥରେ ଥିବା ଅଣୁ ଗୁଡ଼ିକ କଠିନ ପଦାର୍ଥ ଅପେକ୍ଷା ଟିକେ ହାଲୁକା ଦୂରରେ ଥିବାରୁ, ଅର୍ଥାତ୍ ସେମାନଙ୍କର ଆକର୍ଷଣ ବଳ ଟିକେ କମ୍ ଥିବାରୁ ତାକୁ ଆମେ ସହଜରେ ଅଲଗା କରିପାରିବା। ଆଉ ଗ୍ୟାସୀୟ ପଦାର୍ଥ କ'ଣ କରନ୍ତି ନା ମୁକ୍ତ ଭାବରେ ରହିଥାନ୍ତି ତାର ଅଣୁ ଗୁଡ଼ିକ। ତେଣୁ ସେଥିପାଇଁ ଗ୍ୟାସୀୟ ପଦାର୍ଥକୁ କ'ଣ କରାଯାଏ ନା ଗୋଟିଏ ଆବଦ୍ଧ ପାତ୍ର ମଧ୍ୟରେ ରଖାଯାଏ। ତାହେଲେ ଆମେ ଏଇ ଯେଉଁ ପଦାର୍ଥର ଗଠନ ବିଷୟରେ ଜାଣିଲେ, ଇଏ କେବଳ ଆମେ ଏ ପଦାର୍ଥର କ'ଣ ଜାଣିଲେ ନା ଭୌତିକ ଧର୍ମ ଜାଣିଲେ। ଆଉ ଟିକେ ତାପରକୁ ଟିକେ ଯିବା। ତମେ ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ ବିଷୟରେ ଜାଣିଛ। ଏଠି ପଢ଼ିବା କ'ଣ ନା ପଦାର୍ଥର ଶ୍ରେଣୀ ବିଭାଗ। ଦ୍ୱିତୀୟ ପଏଣ୍ଟକୁ ଯିବା, ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥକୁ ପଦାର୍ଥର ଶ୍ରେଣୀ ବିଭାଗ। ଆମେ ଯେତେ ଗୁଡ଼ିଏ ପଦାର୍ଥ ଜାଣିଲେ, ତାକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା କହିଲେ? ତମେ ମାନେ କ'ଣ ଜାଣିଛ? ମନେ ଅଛି କି ଟିକେ ଟିକେ ମନେ ପକାଅ, ମନେ ପକାଅ। ହଁ, ଠିକ ଅଛି। ପଦାର୍ଥକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିବା। ଗୋଟିଏ ଆସିଲା ମୌଳିକ ପଦାର୍ଥ, ମୌଳିକ ପଦାର୍ଥ। ଦୁଇରେ ଆସିଲା ଯୌଗିକ ପଦାର୍ଥ ଏବଂ ତୃତୀୟରେ ଆସିଲା ମିଶ୍ରଣ। ଏଇ ମୌଳିକ, ଯୌଗିକ ଆଉ ମିଶ୍ରଣ, ଏ ଯେଉଁ ତିନି ଭାଗ ବିଭକ୍ତ କଲେ, ଆମେ ସେଇ ମୌଳିକ ଆଉ ଯୌଗିକ ମିଶ୍ରଣ ବିଷୟରେ କିଛି କିଛି ଟିକେ ଜାଣିବା। ତମ ବହିରେ ଯେତିକି ଅଛି ଆମେ ଜାଣିବା, ସେତିକି ବିଷୟରେ ଟିକେ ଜାଣିବା। ମୌଳିକ ପଦାର୍ଥ କାହାକୁ କହିବା ନା ମୌଳିକ ପଦାର୍ଥ ହେଉଛି ଶୁଦ୍ଧ ପଦାର୍ଥ। ଗୋଟିଏ ପଦାର୍ଥର ସରଳତମ ପଦାର୍ଥ, ଶୁଦ୍ଧ ପଦାର୍ଥ ଅର୍ଥାତ୍ ମୌଳିକ ପଦାର୍ଥ ଏକ ପ୍ରକାର ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ଆମେ କହିବା ମୌଳିକ ପଦାର୍ଥ। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥ, ଅଣୁ ପରମାଣୁ କଥା ତାପରେ ଟିକେ ଆମେ ଜଣାଇବା, ଏବେ କହିଦେଉଛି ମୁଁ। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କହିବା। ତାହେଲେ ମୌଳିକ ପଦାର୍ଥର ଆମେ ଉଦାହରଣ ଦେବା। କେତେ ଗୁଡ଼ିଏ ମୌଳିକ ପଦାର୍ଥ କହିବା? ତୁମେ ପିରିୟଡ଼ିକ୍ ଟେବୁଲ୍ କଥା ଜାଣିନାହ, ମୁଁ ଟିକେ ଖାଲି ଜଷ୍ଟ ଜିନିଷ ତୁମକୁ ଜଣାଇ ଦେଉଛି। ଆ ଦେହରେ ଦେଖ କେତେ ଗୁଡ଼ିଏ ବହୁ ଗୁଡ଼ିଏ ମୌଳିକ ପଦାର୍ଥର ନାଁ ସବୁ ଲେଖାଯାଇଛି। ତମେ ଯଦି ଏଇ ଚାର୍ଟଟି ପାଇବ, ତା ଦେହରେ ସବୁଟିକ ମୌଳିକ ପଦାର୍ଥ ବିଷୟରେ ତମେ ଜାଣିବ। ଆ ଦେହରେ 118ଟି ମୌଳିକ ପଦାର୍ଥ ବିଷୟରେ ଅଛି। 118ଟି ମୌଳିକ ପଦାର୍ଥ ଭିତରୁ ଆମେ 98ଟି ମୌଳିକ ପଦାର୍ଥ ପ୍ରକୃତିରୁ ମିଳିଥାଏ। ଆଉ ରହିଲା 108ରୁ 98ଟି ଗଲେ ଆଉ 20ଟି ମୌଳିକ ପଦାର୍ଥ ମନୁଷ୍ୟକୃତ ପଦାର୍ଥ ବା ପ୍ରାକୃତିକ କୃତ୍ରିମ ପଦାର୍ଥ ରୂପେ ଆମେ କହିବା। ଏଇ 20ଟି ମନୁଷ୍ୟକୃତ ମୌଳିକ ପଦାର୍ଥ ଗୁଡ଼ିକ ମଧ୍ୟରୁ ବହୁ ଗୁଡ଼ିକ କ୍ଷଣସ୍ଥାୟୀ। ଯେମିତି ଆମେ ଗୋଟେ କହିବା ରେଡ଼ିୟମ୍, ମ୍ୟାଡ଼ାମ୍ କ୍ୟୁରି ବାହାର କରିଥିଲେ। ତାହେଲେ ଏ ଯେଉଁ ମୌଳିକ ପଦାର୍ଥ ବିଷୟରେ ଜାଣିଲେ, ଆର ମଧ୍ୟ ବିଭିନ୍ନ ପ୍ରକାର ଅଛି। ଏ ମୌଳିକ ପଦାର୍ଥକୁ ଆମେ କ'ଣ କରିବା ନା ମୁଖ୍ୟତଃ କେତେ ବିଭକ୍ତ କରିପାରିବା, କହିପାରିବ କି? ଏଇ ମୌଳିକ ପଦାର୍ଥକୁ ମୁଖ୍ୟତଃ ଆମେ ତିନି ଭାଗ ବିଭକ୍ତ କରିବା। କ'ଣ କ'ଣ ତିନି ଭାଗରେ? ନା ଏକରେ ଆସିଲା, କରେ ଆସିଲା ଧାତୁ, ତାପରେ ଆସିଲା ଅଧାତୁ ଏବଂ ଗରେ ଆସିଲା ଉପଧାତୁ। ତାହେଲେ ମୌଳିକ ପଦାର୍ଥକୁ ତିନି ଭାଗ ବିଭକ୍ତ କରିବା। ଗୋଟିଏ ଆସିଲା ଧାତୁ, ଆଉ ଗୋଟିଏ ଅଧାତୁ ଏବଂ ଉପଧାତୁ। ଆ ବିଷୟରେ ଆମେ କିଛି କିଛି ଜାଣିବା। ଧାତୁ, ଧାତୁ କାହାକୁ କହିବା? ନା ତାର ଧର୍ମ ଅନୁସାରେ ଆମେ ମୌଳିକ ପଦାର୍ଥ ବିଭିନ୍ନ ପ୍ରକାର ବିଭକ୍ତ କରୁଛେ। ଯେଉଁଗୁଡ଼ିକ ସାଧାରଣତଃ ଟାଣ ଏବଂ ତାର ନିର୍ଦ୍ଦିଷ୍ଟ ଆକାର ଥିବ, ତା ମଧ୍ୟ ଦେଇ ବିଦ୍ୟୁତ ଏବଂ ତାପ ପ୍ରବାହିତ ହୋଇପାରୁଥିବ। ତାପ ବିଦ୍ୟୁତ ପ୍ରବାହିତ ହେଉଥିବ, ଏଇଟା ହେଉଛି ମୁଖ୍ୟ କଥା, ଏଇଟା ମନେ ରଖିବ। ସିଏ ଆସିଲା ଧାତୁ, କଠିନ ଧାତୁ। କେବଳ ଧାତୁ ଭିତରେ ଗୋଟିଏ ପଦାର୍ଥ ଅଛି ଯିଏକି ହେଉଛି ପାରଦ, ସିଏ କେବଳ ତରଳ ଅବସ୍ଥାରେ ଥାଏ। ପାରଦକୁ ଛାଡ଼ିଦେଲେ ଆଉ ଯେତେକ ଧାତୁ ରହିଲା ସେଗୁଡ଼ିକ ସବୁ କ'ଣ ରହନ୍ତି ନା କଠିନ ଅବସ୍ଥାରେ ଆମେ ପାଇପାରିବା। କେଇଟା ଧାତୁର ନାଁ କହିଲ ପିଲାମାନେ? ମନେ ଅଛି କି ତୁମର? କେଇଟା ଧାତୁର ନାଁ କହିପାରିବ? ମନେ ପକାଅ। ତା ଭିତରୁ ମୁଖ୍ୟତଃ ଆସିଲା ଆମର ଲୁହା, ଏଇଟା ଗୋଟିଏ ଅଛି। ଏଇ ଲୁହାର ଯେଉଁ ଆଣିଥିଲି ଲୁହା, ଇଏ ଗୋଟିଏ ଧାତୁ। ଇଏ ଗୋଟିଏ ଅଛି ଦେଖ ତୁମର ଗୋଟିଏ ମ୍ୟାଗ୍ନେସିୟମ୍ ରିବନ୍ ଗୋଟିଏ, ଏଇଟା ଇଏ ମଧ୍ୟ ମ୍ୟାଗ୍ନେସିୟମ୍ ରିବନ୍ ହେଉଛି ଗୋଟିଏ ଧାତୁ ଗୋଟିଏ। ମ୍ୟାଗ୍ନେସିୟମ୍ ରିବନ୍, ସୋଡ଼ିୟମ୍ ମ୍ୟାଗ୍ନେସିୟମ୍, ଇଏ ସବୁ ଧାତୁରେ ଯିବ। ଆଉ ଆମର ଲୁହା, ସୁନା, କପର ବା ତମ୍ବା, ଆମର ରୂପା, ଇଏ ସବୁ ଧାତୁ ଯିବ। ତମେ କେଇଟି ଧାତୁର ନାଁ ଲେଖିବ? ତମକୁ ଯେଉଁ ପିରିୟଡ଼ିକ୍ ଟେବୁଲ୍ ସବୁ ଦେଖେଇଥିଲି, ତାରେ ଦେଖିବ କେତେ ଗୁଡ଼ିକ ଧାତୁ ସବୁ ଦେଖିବ, ଧାତୁର ନାଁ ସବୁ ଲେଖିବ। ତାପରେ ଆସିଲା ଅଧାତୁ। ଅଧାତୁ କାହାକୁ କହିବା? ନା ଅଧାତୁ ହେଉଛି ତା ମଧ୍ୟ ଦେଇ ତାପ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ଏଗୁଡ଼ିକ ସାଧାରଣତଃ କ'ଣ ଥାଏ? ନା କଠିନ ଅବସ୍ଥାରେ ଥାଏ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାଏ, ଆଉ ତରଳ ଅବସ୍ଥାରେ ମଧ୍ୟ ଥାଏ। ଗୋଟିଏ ମାତ୍ର ଅଧାତୁ, ତା ନାଁ ହେଉଛି ବ୍ରୋମିନ୍। ବ୍ରୋମିନ୍ ହେଉଛି ଗୋଟିଏ ମାତ୍ର ଅଧାତୁ ଯିଏକି ଆମେ ତରଳ ଅବସ୍ଥାରେ ପାଇବା। ବ୍ରୋମିନ୍କି ଛାଡ଼ିଦେଲେ ଆଉ ଯିଏ ରହିଲା ସବୁ ଅଧାତୁ, ସେଗୁଡ଼ିକ ସବୁ କଠିନ ଅବସ୍ଥାରେ। କହିଲେ ଦୁଇଟା ଅଧାତୁର ନାଁ ତୁମେ ମନେ ରଖିଛ? ମନେ ପକାଅ। ଗୋଟେ ହେଲା ଯେତେକ ଗ୍ୟାସୀୟ ଅଧାତୁ, ଅମ୍ଳଜାନ, ଯବକ୍ଷାରଜାନ, ଆମର ଆସିଲା ଫସଫରସ୍, ଏଇଗୁଡ଼ିକ ସବୁ ହେଲା ଅଧାତୁ। ଗନ୍ଧକ, ଇଏ ସବୁ ଆସିଲା କ'ଣ ନା ଅଧାତୁରେ ଯିବ। ତାପରେ ଜାଣିବା ଧାତୁ ଅଧାତୁ ଜାଣିଲେ, ଉପଧାତୁ। ଉପଧାତୁ କାହାକୁ କୁହନ୍ତି? ନା ଯେଉଁଗୁଡ଼ିକ ଧାତୁ ଆଉ ଅଧାତୁ, ଧାତୁ ଆଉ ଅଧାତୁ ଉଭୟର ଗୁଣ ଦେଖାଇବ, ସେଗୁଡ଼ିକୁ କହିବା ଉପଧାତୁ। ଉପଧାତୁ ବିଷୟରେ କିଏ କିଏ ଆସିବ? ନା ଆମର ଆର୍ସେନିକ୍, ଆର୍ସେନିକ୍, ଆଣ୍ଟିମନି, ଜର୍ମାନିୟମ ଏବଂ ସିଲିକନ୍। ଏମିତି ଆହୁରି ମଧ୍ୟ କେତେ ଗୁଡ଼ିଏ ଉପଧାତୁ ଅଛି, ତମେ ନେଟ୍ରୁ କିମ୍ବା ଅଲଗା କୌଣସି ସୋର୍ସରୁ ବାହାର କରି ଦେଖେଇବ। ତାପରେ ଆମେ ଯିବା ଏଇଠି। ତାହେଲେ ଆମେ କ'ଣ କହିଲେ ନା ଧାତୁ ବିଷୟରେ, ମୌଳିକ ବିଷୟରେ ଜାଣିଲେ। ତାପରେ ଆସିବା ଆମେ ଯୌଗିକ କଥାକୁ ଯିବା। ଯୌଗିକ ପଦାର୍ଥ କାହାକୁ କୁହନ୍ତି ଆସ ଜାଣିବା। ଯୌଗିକ ପଦାର୍ଥ କାହାକୁ କୁହନ୍ତି ନା ଦୁଇ ବା ତତ୍ତ୍ୱଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟାରେ ମିଶି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାକୁ ଯୌଗିକ ପଦାର୍ଥ କୁହାଯାଏ। ଏହି ଯୌଗିକ ପଦାର୍ଥରେ ଥିବା ମୂଳ ପରମାଣୁର ଧର୍ମ ଯୌଗିକର ଧର୍ମଠାରୁ ଅଲଗା ହୋଇଥାଏ। କେମିତି? ଆମେ ଗୋଟେ ଉଦାହରଣ ନେବା। ମନେ କରାଯାଉ ଜଳର ଅଣୁ ନେବା ଉଦାହରଣ। ଜଳରେ କ'ଣ କ'ଣ ଥାଏ ନା 2 ଭାଗେ ଉଦ୍ଜାନ ଆଉ 1 ଭାଗେ ଅମ୍ଳଜାନ, H2O। ଏଇ ଉଦ୍ଜାନ ଆଉ ଅମ୍ଳଜାନର ଅଣୁର ଧର୍ମ ଜଳର ଅଣୁର ଧର୍ମ ଠାରୁ ଅଲଗା ହେଇଥାଏ। ଉଦ୍ଜାନ ଧର୍ମ ହେଲା କ'ଣ ନା ସେ ନିଜେ ଜଳିବ। ଅମ୍ଳଜାନ ହେଲା କ'ଣ ନା ତାକୁ ଜଳେଇବାରେ ସାହାଯ୍ୟ କରିବ। କିନ୍ତୁ ଜଳ ହେଉଛି କ'ଣ ନା ତାକୁ ଲିଭେଇ ଦେବ। ତାହେଲେ ଇଏ ଜାଣିଲେ ଆମେ ଯୌଗିକ। ତମେ ଆଉ କେତୋଟି ଯୌଗିକ ପଦାର୍ଥର ଉଦାହରଣ ସବୁ ଲେଖିବ, ଲେଖିକି ସାର୍ଙ୍କୁ ଦେଖେଇବ। ତମର ତ ଆଗରୁ ଏଗୁଡ଼ା ସବୁ ପଢ଼ା ହେଇଯାଇଛି, ଆମେ ଖାଲି ଜଷ୍ଟ ରିଭିଜନ୍ କରିବା। ସମୟ ସ୍ୱଳ୍ପତା, ତାକୁ ସବୁ ଟିକେ ପୁଣି ରିକଲ୍ କରିବା ତମେ। ତା ପରବର୍ତ୍ତୀ ଆମେ ଯିବା ମୌଳିକର ପ୍ରତୀକ। ପିଲାମାନେ କହିଲ ତମର କେଇଟା ନାଁ? ତମର ସାଧାରଣତଃ 2ଟା ନାଁ। ତମର ଗୋଟେ ଭଲ ନାଁ ଲେଖା ହେଉଛି ଆଉ ଗୋଟିଏ ଡାକ ନାଁ ଲେଖା ହେଉଛି। ଜଣଙ୍କ ନାଁ ଅଛି କ୍ରାନ୍ତି କୁମାର ସ୍ନିଗ୍ଧା ସଂଘମିତ୍ରା ମହାପାତ୍ର, କିନ୍ତୁ ତାକୁ ଆମେ ଡାକୁଛେ କ'ଣ ନା ନାଣ୍ଡି। ତାହେଲେ ଆମେ ତାକୁ ସର୍ଟରେ କହିଦେଉଛେ, ମୋ ନାଁ ହେଲା ଅଶୋକପତି, ଆମେ ଯଦି ତାକୁ ସର୍ଟରେ କହିବା ଏ ପି। ଠିକ୍ ସେଇଭଳିଆ କେତେ ଗୁଡ଼ିଏ ମୌଳିକ ପଦାର୍ଥ ଅଛି, ତାକୁ ଆମେ ଲାଟିନ୍ ବା ଗ୍ରୀକ୍ ଭାଷାରେ ଇଂରାଜୀ ଅକ୍ଷରରେ ତାକୁ ସଂକ୍ଷିପ୍ତ ଆକାରରେ ଲେଖିଲା, ତାକୁ କ'ଣ କୁହନ୍ତି ନା ପ୍ରତୀକ। କେମିତି? ତାହେଲେ ଆମେ ଯିବା ମୌଳିକର ପ୍ରତୀକ ବିଷୟରେ ଯିବା। କେତେ ଗୁଡ଼ିଏ ମୌଳିକ ପଦାର୍ଥ କହିବା, ତାର ପ୍ରତୀକ କହିବା। କେମିତି ନା ମୁଁ ମନେକର କହିଲି ଗୋଟିଏ ଲୁହା, ଲୁହାର ପ୍ରତୀକ ମନେ ପକେଇଲ। ଲୁହାର ରହୁଛି ଲାଟିନ୍ ନାଁ ହେଲା ଫେରମ୍, ତାକୁ ଏଫ୍ ଇ ଦ୍ୱାରା ତାର ପ୍ରତୀକକୁ ସୂଚିତ କରିବା। ସେମିତି ତମ୍ବା, ତମ୍ବାର କ୍ୟୁପ୍ରିୟମ୍, ତାକୁ କ'ଣ କହିବା ନା ସିୟୁ। ଅମ୍ଳଜାନ ଅକ୍ସିଜେନ୍, ଅମ୍ଳଜାନକୁ ଆମେ ଖାଲି ଓ ଦ୍ୱାରା ସୂଚିତ କରିବା। ଏମିତି ତମେ ଆଉ କେତେ ଗୁଡ଼ିଏ ସବୁ ମୌଳିକ ପଦାର୍ଥ କହିବ ଏବଂ ତାର ପ୍ରତୀକ ଗୁଡ଼ିକ ଲେଖିବ। ସେମିତି ଯୌଗିକ ପଦାର୍ଥର ମୌଳିକର କ୍ଷୁଦ୍ରତମ କଣିକାକୁ ଯଦି ଆମେ ଅଣୁ କହୁଛେ, ପରମାଣୁ କହୁଛେ, ତାହେଲେ ତାକୁ ଏଇଭଳି ଭାବରେ ଦେଖିବା। କିନ୍ତୁ ଯୌଗିକର କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହିବା ନା ଅଣୁ କହିବା, ଏବଂ ତାର ମଧ୍ୟ ସଂକେତ କେତେ ଗୁଡ଼ିଏ ଯୌଗିକ ପଦାର୍ଥ ଲେଖିବ। ଯେମିତି ଜଳ ମୁଁ କହିଲି H2O, ସେମିତି ଲୁଣ, ସୋଡ଼ିୟମ କ୍ଲୋରାଇଡ୍, ଏସବୁ କେତେ ଗୁଡ଼ିଏ ଯୌଗିକ ପଦାର୍ଥ ଲେଖିବ ଏବଂ ତାର ସଂକେତ ଗୁଡ଼ିକ ତମେ ଲେଖିକି ସାର୍ଙ୍କୁ ପଠେଇବ। ତମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ସାର୍ଙ୍କୁ ସବୁ ଦେଖି ପଠେଇବ। ଆଉ ଯାହା ବୁଝି ନ ପାରୁଛ ସାର୍ଙ୍କୁ ପଚାରିକି ବୁଝିଦେବ। ଧନ୍ୟବାଦ। ମୁଁ ଏଇଠାରୁ ମୋର ଆଜି ୟୁଟ୍ୟୁବ୍ କ୍ଲାସ୍ ସମାପ୍ତ କଲି।